ସମସ୍ତ ଜାଣି ଠାରୁ ଅତି ସୁନ୍ଦର ଏଣୁକରି ଭୋଗ ପତ୍ନୀ ହିସାବରେ ରଖନ୍ତି ଯେ ଦଶରଥ ସଦା ସର୍ବଦା ତାଙ୍କ ପୁରରେ କୈକୈପୁରରେ ରହନ୍ତି। କୌଶଲ୍ୟା ହେଲେ ସୁମିତ୍ରା ହେଲେ ଦାସୀ ପତ୍ନୀ, ସେ ସେବା କରିବାର ତାଙ୍କର ଧର୍ମ। ଏ ମତରେ ତାଙ୍କର ପୁଅ ହଉଛନ୍ତି ସୁମିତ୍ରାଙ୍କର ପୁଅ ହଉଛନ୍ତି ଲକ୍ଷ୍ମଣ, ଦାସ ସେବିତ ଆଉ ଦାସ ସେବିତ। ଆଉ ଟିକେ ଭିତରକୁ ଯିବା, ଯେତେବେଳେ କି ଦଶରଥଙ୍କର ପୁଅ ଝିଅ କିଛି ନଥିଲେ ପୁତ୍ରେଷ୍ଟି ଯଜ୍ଞ କଲେ। ପୁତ୍ରେଷ୍ଟି ଯଜ୍ଞ କଲେ, ଯଜ୍ଞରୁ ଚରୁ ଜାତ କରି ତିନି ରାଣୀକି ଦେଲେ। କୌଶଲ୍ୟା, କୈକେୟୀ, ସୁମିତ୍ରା ଏ ତିନି ରାଣୀକି ଦେଲେ। ଚରୁଟା ବାଣ୍ଟିକି ଦେଲେ, ତିନି ରାଣୀ ଦେଇଛନ୍ତି। ହେଲେ ସୁମିତ୍ରାଙ୍କର ହାତରେ ଥିଲା ଚରୁଟା, ସେନ ପକ୍ଷେ ଆସିକି ଚିଲା ଆସି ଝାମ୍ପି ଧରି ପଳେଇଲେ। ହେଲେ ସୁମିତ୍ରା ଭାବିଲେ ଯେ ମୋ ଭାଗ୍ୟରେ ନାହିଁ, ପୁତ୍ରବତୀ ହେବାର ମୋ ଭାଗ୍ୟରେ ନାହିଁ। ସେତେବେଳେ କୌଶଲ୍ୟା କହିଲେ ଯେ ଭଉଣୀ ମନ ଦୁଃଖ କରୁଛ? ନା ନା, ମୁଁ ମୋ ଚରୁରୁ ଅର୍ଥେକ ଦେବି, କିନ୍ତୁ ତମେ ସତ୍ୟ କରିବ ଏ ଚରୁରୁ ଅର୍ଥେକ ଚରୁରୁ ଯୋଉ ପୁତ୍ରଟା ଜନ୍ମ ହବ ସିଏ ମୋ ପୁଅର ଦାସତ୍ୱ ସ୍ୱୀକାର କରିବ, ସଦା ସର୍ବଦା ତାଙ୍କୁ ସେବା କରିବ। ସୁମିତ୍ରା ଭାବିଲେ ଯେ ଯାହା ହଉ ଯୋଉ ମୋ ପୁଅ ଦାସ ହେଇକି ରହିଲେ ମଧ୍ୟ ମୁଁ ତ ପୁଅଟି ଜନ୍ମ ହବ ନା, ପୁତ୍ରବତୀ ହେବି, ଆଣ୍ଠୁ ଉଠି ଦୋଷରୁ ପାର ହେଇଯିବି। ହଁ କଲେ, ଅର୍ଧେକ ଚରୁ ଦେଲେ। କିଏ? କୌଶଲ୍ୟା ଦେଲେ ସୁମିତ୍ରାକୁ। ତାଙ୍କର ପୁଅ ଜନ୍ମ ହେଲେ ଲକ୍ଷ୍ମଣ। ସେତେବେଳେ କୈକେୟୀ ମଧ୍ୟ କହିଲେ କଣ, ମୁଁ ମଧ୍ୟ ଏଥିରୁ ଅର୍ଧେକ ଦେବି, ଏଇ ଅର୍ଧେକ ଚରୁରୁ ଯୋଉ ପୁଅଟି ଜନ୍ମ ହବ ସିଏ ମଧ୍ୟ ମୋ ପୁଅର ସେବା କରିବ। ଶତ୍ରୁଘ୍ନ ସେବା କଲେ ଭରତର। ଏଇ ମତରେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତେ। ପ୍ରଥମରେ ଲକ୍ଷ୍ମଣ ଡାକ ଦେଲେ, ହେ ନାବିକ ଡଙ୍ଗା ଆଣେ, ଆମେ ପାର ହେବୁ, ଆର ପାରିକି ଯିବୁ। ସେ ଶୁଣିଲେ ନାହିଁ। ଯେତେବେଳେ ନ ଶୁଣିଲେ, ଡାକ ନ ଶୁଣନ୍ତେ ରଘୁନାଥ କଥିତ, ସେଠେ ରଘୁନାଥ କଥିତ ଯେ କହୁଛନ୍ତି ବିଷଧର ପ୍ରାୟ କେତୁହି ବେଳେ ନେତ୍ରେ ଢାଣି ଶୁଣ ଉଦାର ନହି। ବିଷଧର ଯେ ସର୍ପ, ବିଷଧର ପ୍ରାୟ କେତୁହି, ସର୍ପ ପ୍ରାୟ କେତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନହି। ସର୍ପ ହେଲେ ମଧ୍ୟ ସିଏ ତାର କାନ ନଥିଲେ ମଧ୍ୟ ସେ ଚକ୍ଷୁ ଆଡେ ଶୁଣୁଛି, ତେଣୁକରି ଚକ୍ଷୁଶ୍ରବା ହେଲା ସର୍ପର ନାମ। ତୁ କାନରେ ନ ଶୁଣିଲେ ମଧ୍ୟ ସେଇପରି ଚକ୍ଷୁରେ ଶୁଣେ, ଢାଳି ନେତ୍ର ଉଦାର ନହି ବୋଲି କହିଲେ। ନାଇଁ ନାଇଁ ବାବୁ, ମୁଁ ସେଥିପାଇଁ ଆସୁନାହିଁ, ବୁଝିଲେ ନା, ତାର କାରଣ ଅଛି। ତାକୁ ନ ଶୁଣନ୍ତେ ରଘୁନାଥ କଥିତ ବିଷଧର ପ୍ରାୟ କେତୁହି ବେଳେ ନେତ୍ରେ ଢାଳି ଶୁଣ ଉଦାର ନହିଲେ। ସେତେବେଳେ କୈବର୍ତ୍ତ କହୁଛନ୍ତି ବଧିରନୁ ହଇରା
କହୁଛି ହେ ପ୍ରଭୁ ହେ ମର୍ଯ୍ୟାଦା ପୁରୁଷ ବଧିର ନୁହଁ ବୀର ହେ ବୀର ମୁଁ ବଧିର ଯେ କାଲା ନୁହଁ ବୋଇଲା ପୁଣି ଧୀବର ଶୁଣିଲିଣି ପଥରେ ପଥର ଅବଳା ପଥରେ କି ରାସ୍ତାରେ ପଥର ଢୁକ ତମେ ଅବଳା ଯେ ସ୍ତ୍ରୀ କରିଦେଲଣି ଆଜ୍ଞା ଶୁଣନ୍ତୁ ଇଏ ତ ଗଙ୍ଗା ଘାଟରେ ଅଛନ୍ତି କାମ୍ୟକ ବନରେ ଯେ କି ଅହଲ୍ୟାରେ ପଢିଛନ୍ତି କାମ୍ୟକ ବନକୁ ଏଇଠିକି ଗଙ୍ଗା ଘାଟ କହୁଛନ୍ତି 14 କୋଶ ସେ ତ ଗଙ୍ଗା ଘାଟରେ ବସିଛନ୍ତି ଇଏ ସେ କହୁଛନ୍ତି ଯେ ଶୁଣିଲେଣି ପଥରେ ପଥର ଅବଳା ତାଙ୍କୁ କିଏ କହିଲା ଆଜ୍ଞା କିଏ କହିଲା କିଏ କହିଥିବ କିଏ କହିଲା ନା ନହେଲେ ଶୁଣିଲେ କିପରି ଶୁଣନ୍ତୁ ଯେ କି ଗୌତମ ଋଷିଙ୍କର ଶିଷ୍ୟ ବୋଲି କିଏ କହୁଛନ୍ତି କେତେ ଲୋକ କହୁଛନ୍ତି ପୁତ୍ର ସମାନ କହୁଛନ୍ତି ପାଳିତ ପୁତ୍ର ଶିଷ୍ୟ ସଦୃଶ୍ୟ ଶିଷ୍ୟ ପରମ ଶିଷ୍ୟ ଯେତେବେଳେ କି ଅହଲ୍ୟା ସୂର୍ଯ୍ୟଙ୍କ ଦ୍ୱାରା ଏବଂ ଇନ୍ଦ୍ରଙ୍କ ଦ୍ୱାରା ଧର୍ଷିତ ସେତେବେଳେ ଗୌତମ ଋଷି ଜାଣିପାରିଲେ ଯେ କି ତୁ ଧର୍ଷିତା ହୋଇଛୁ ତୁ ଅପବିତ୍ର ହେଲୁ ଏଣୁକରି ମୁଁ ତତେ ଗ୍ରହଣ କରିବି ନାହିଁ ଆଜିଠାରୁ ତୁ ପଥର ହୋଇଯା ହେଲେ ତାଙ୍କର ପୁଅ ଯୋଡ଼େ ଥିଲେ ଶ୍ୟାମଶୀଳ ଯବଶୀଳ ସେ ବାଣୀ ସୁଗ୍ରୀବ ହେଲେ ସେ ବିଷୟ କଥା ବିଶେଷ କହିଲେ ସିଆଡେ ଗଲେ ବିଶେଷ ହେଲେ ଯେତେବେଳେ କି ପଥରେ ଅଭିଶାପ ଦେଇଦେଲେ ସତ୍ୟାନନ୍ଦ ଶାସ୍ତ୍ରାଙ୍ଗ ପ୍ରଣିପାତ ହୋଇ ପଡିଗଲେ କିଏ ଗୌତମ ଋଷିଙ୍କ ପାଦରେ ପାଦ ତଳେ କହିଲେ ବାପା ମୁଁ କିଛି କହିବି ନା କଣ କହିବ କୁହ ନା ଆପଣ ତ ଅଭିଶାପ ଦେଇଦେଲେ ମା ପଡିଗଲେ ପଥର ହୋଇ ପଡିଲେ ଏବଂ ଅନ୍ୟନାଥ ଚାଲିଗଲେ ମାଙ୍କର ମାପ ଅଭିଶାପ ପାଇ ସେ ଚାଲିଗଲେ ଶ୍ୟାମଶୀଳ ଯବଶୀଳ ସେ ଚାଲିଗଲେ ଆପଣ ପଳେଇ ଯିବେ ଯୋଗ ତପସ୍ୟା କରିବାକୁ ହେଲେ ମାଙ୍କୁ ସେବା କରିବ କିଏ ମାଙ୍କୁ ସେବା କରିବ କିଏ ହେଲେ ଗୌତମ ଋଷି କହିଲେ ଯେ କଣ କହୁଛ କୁହ ନା ମା ଯେତେ ଦିନ ପର୍ଯ୍ୟନ୍ତ ଉଦ୍ଧାର ନ ହୋଇଛନ୍ତି ମତେ ଏତିକି ବର ଦିଅ ଯେ କି ମୋ ମାଙ୍କୁ ସଦା ସର୍ବଦା ସେବା କରିବି ହେଲେ ତଥାସ୍ତୁ ବୋଲି କହିଦେଲେ ଋଷି ତଥାସ୍ତୁ ବୋଲି କହିଦେଲେ ପଚାରିଲେ ସଦାନନ୍ଦ ପଚାରିଲେ ମା କେବେ శాప ମୁକ୍ତ ହେବେ ନା ବର୍ତ୍ତମାନ ଚାଲିଛି ସତ୍ୟ ଯୁଗ ତାପରେ ଆସିବ ଦ୍ୱାପର ଯୁଗ 1 ପରେ 2 1 ପରେ 2 ଦ୍ୱାପର ଯୁଗ ପରେ ହେବ ତ୍ରେତୟାରେ ରାମଚନ୍ଦ୍ର ଅବତାର ଗ୍ରହଣ କରିବେ ଜନ୍ମ ହେବେ ତାଙ୍କର ପଦରଜ ବାହାରିଲେ ପଡିଲେ ମୁକ୍ତି ହେବେ ହେଲେ ସଦାନନ୍ଦ କହିଲେ ଯେ ବାପା ମୁଁ ତ 3 ଯୁଗ ପର୍ଯ୍ୟନ୍ତ ବଞ୍ଚି ପାରିବି ନାହିଁ ଆଉ ମା ମଧ୍ୟ ପଥର ହୋଇ ପଡିଛନ୍ତି ସିଏ ଯଦି ଗୋଟେ ଯୁଗ ପଳେଇଲେ କହୁନାହାନ୍ତି ଗୋଟେ ଯୁଗ ପଳେଇଲା ସିଏ ମଧ୍ୟ ଆଉ ମୁକ୍ତ ଶ୍ୟାମ ମୁକ୍ତ ହେଇପାରିପାରେ ନାହିଁ ଏଣୁକରି କିଛି ଗୋଟେ କର ସତ୍ୟ ପରେ ଦ୍ୱାପର ନ ହୋଇ ତ୍ରେତୟଟା ହୋଇଯିବ 1 ପରେ 2 ନ ହୋଇ 3ଟା ହେଇଯିବେ ସିଏ ତ ହଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର କିଏ ଗୌତମ ଋଷି ବ୍ରହ୍ମାଙ୍କୁ ଯାଇ କହିଲେ ବେଦଟା ଏପଟେ ସେପଟେ କଲି 1 ପରେ 2 ହେବା କଥା ଦ୍ୱାପର ହେବା କଥା ସତ୍ୟ ଯୁଗ ପରେ ତ୍ରେତୟା ଯୁଗ ଆସିଗଲା 1 ପରେ 2 ହେଲେ ତ୍ରେତୟାର ସତ୍ୟର ଶେଷ ତ୍ରେତୟାର ଆରମ୍ଭ ଏଇ ଭିତରେ ରାମଚନ୍ଦ୍ର ଜନ୍ମ ହେବେ ସଦା ସର୍ବଦା ପଳେଇଲେ ଗୌତମ ଋଷି ପଳେଇଲେ ତପସ୍ୟାକୁ ହେଲେ ସଦା ସର୍ବଦା ସିଏ କଣ କରନ୍ତି ନା ଆମର ସୀତାଙ୍କର ବାପାଙ୍କର ପାଖରେ ରହି ସେ ବିଦ୍ୟା ଅଧ୍ୟୟନ କରନ୍ତି ଦୈନିକ ଆସନ୍ତି ମିଥିଳାରୁ ଆସନ୍ତି ସେବା କରିବାକୁ ମାଙ୍କୁ କାମ୍ୟଙ୍କୁ ବନକୁ ଆସିଲା ପରେ ଭିତରେ ଗଙ୍ଗା ପଡିବ ଗଙ୍ଗାରେ ଡଙ୍ଗାଟା ପାର ହେଇ ଯାଉଥିବେ ସବୁବେଳେ ଯିବା ଆସିବା ହଉଥାନ୍ତି ସବୁବେଳେ ଯିବା ଆସିବା ହେଇଗଲେ ଯେମିତି ହେଲେ କଣ୍ଡକ୍ଟର ଚିହ୍ନା ପରିଚୟ ହେଇଯିବ ନା ଚିହ୍ନା ପରିଚୟ ହବ ପଚାରିଲେ ମିଥିଳାରେ ତାଙ୍କର କଣ କାମ ଥାଏ ସେ ବିଦ୍ୟା ଅଧ୍ୟୟନ କରୁଥିଲେ ଶିକ୍ଷା ଲାଭ କରୁଥିଲେ ବିଦ୍ୟା ଅଧ୍ୟୟନ କରୁଥିଲେ ଶୁଣନ୍ତୁ ତାପରେ ସେ କହିଲେ ଯେ ଡଙ୍ଗାରେ ସବୁବେଳେ ଯିବା ଆସିବା ସମୟରେ ପଚାରିଲେ ଗୋସାଇଁ ମହାପ୍ରଭୁ ପଚାରୁଛି କୈବର୍ତ୍ତ ପଚାରୁଛି ଗୋସାଇଁ ମହାପ୍ରଭୁ ତମେ
ନୀତି କଣ ଯାଉଛ ନୀତି କଣ ଆସୁଛ ସବୁବେଳେ ଯାଉଛ ଆସୁଛ କଣ ଆଚ୍ଛା କହିଲେ ତାଙ୍କର ଟିକେ ଚରିତ୍ରଟା କହିଛନ୍ତି ବାପା ହଉଛନ୍ତି ଗୌତମ ଋଷି ମୋ ମାଙ୍କ ଅଭିଶାପ ଦେଇ ଦେଇଛନ୍ତି ଅଭିଶାପରେ ସେ ପଥର ହେଇ ପଡିଛନ୍ତି ରାମଚନ୍ଦ୍ର ତ୍ରେତୟା ଯୁଗ ହେଲେ ରାମଚନ୍ଦ୍ରଙ୍କର ପଦରଜ ବାଜିଲେ ସେ ମୁକ୍ତି ହେବେ ହେଲେ ଯେତେବେଳେ ଶ୍ରୀରାମ ଆସି ଅହଲ୍ୟାକୁ ଉଦ୍ଧାର କରିଦେଇଛନ୍ତି ସେ ଆଗରେ ପଳେଇ ଆସିଛନ୍ତି ସତ୍ୟାନନ୍ଦ ଆସି କହିଛନ୍ତି ନୌକାରେ ମୁଁ ଆଉ ଆସିବି କାଲିଠାରୁ ଆସିବି ନାହିଁ ଠିପର କାଲିଠାରୁ ମୁଁ ଆଉ ନୌକାରେ ଆସିବି ନାହିଁ ସେତେବେଳେ କହିଛନ୍ତି ଠିପର କହିଛନ୍ତି କାହିଁକି କହୁଛି ମହାପୁରୁ କାହିଁକି ଆସିବେ ନାହିଁ ନା ମୋର ବାପା ଯେତେବେଳେ ଅହଲ୍ୟା ମା ତାଙ୍କୁ శాପ ଦେଇଥିଲେ ପାଷାଣ ପଡିଥିଲେ ରାମଚନ୍ଦ୍ର ଉଦ୍ଧାର କରିଦେଇଛନ୍ତି ମୁଁ ଆଉ କାଲିଠାରୁ ଆସିବି ନାହିଁ ଏଇଟା ଶୁଣିଥିଲା ସତ୍ୟାନନ୍ଦଙ୍କ ଠାରୁ ଜୀବନ ଶୁଣିଥିଲା କହିଲେ ଯେ ଶୁଣିଲି ପଥରେ ପଥର ଅବଳା ବାଲି ପଡି ତୋଚରଣୁ ଆଶଙ୍କା ପୂଜେଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା ସେ କହୁଛନ୍ତି ଯେ ମୁଁ ଶୁଣି ସାରିଲିଣି ପଥରେ ପଥର ଅବଳା ତମର ବାଲି ବୀଜ ପଡି ଗୋଡର ବୀଜ ପଡି ପଥର ଯେ ପଥରରେ ଗୋଟେ ସ୍ତ୍ରୀଟେ ହେଇଗଲାଣି ନୌକା ନାୟିକା ହେଲେ ବୁଡ଼ିବ ଭେଳା ନୌକା ନାୟିକା ହେଲେ ବୁଡ଼ିବ ଭେଳା ସେ ଏ ଅର୍ଥରେ କହୁନି ଭାଇନା ନୌକା ନାୟିକା ହେଲେ ବୁଡ଼ିବ ଭେଳା ନାୟିକା ସ୍ତ୍ରୀ ସେ ଅର୍ଥରେ କହୁନି ସ୍ତ୍ରୀ ଯଦି ହେଇଥାନ୍ତା ଭଲ ତ ହେଇଥାନ୍ତା ସେ କଣ କିସ କରିକି ସେ କୁଟୁମ୍ବ ପରିପୋଷଣ କରିଥାନ୍ତା ସେଟା କଲେ ନୁହଁ ଆଶଙ୍କା ଉପରେ କଣ ଆଶଙ୍କା ନା ପଥରରେ ଆପଣଙ୍କର ପାଦରଜ ପଡି ପଥରଟା ଅଭିଶାପ ମୁକ୍ତ ହେଇଗଲେ ଯଦି ସ୍ତ୍ରୀଟେ ହେଇଗଲେ ସେଇପରି ମୋ ଡଙ୍ଗାକୁ ଯଦି କାହାର ଅଭିଶାପ ଥିବ ପାଷାଣ ଏବଂ କାଠ ସମାନ ସେ ଯଦି ସ୍ତ୍ରୀ ହେଇଯିବ ନୌକା ନାୟିକା ହେଲେ ବୁଡ଼ିବ ଭେଳା ତା ନାୟିକାଟାକୁ ସେ ଧରି ପଳେଇବ ଯେମିତି ଗୌତମଙ୍କ ଅଭିଶାପରେ ଅହଲ୍ୟା ପାଷାଣ ହେଇ ପଡିଥିଲେ ମୁକ୍ତ ହେଇଗଲେ ଗୌତମ ଋଷି ନେଇଗଲେ ଅହଲ୍ୟାକୁ ସେଇପରି ଏଇ କାଠଟାକୁ ଯଦି କାହାର ଅଭିଶାପ ଥିବ ତମର ପଦରଜ ପାଡ଼ିଗଲେ ସେ ସ୍ତ୍ରୀ ହେଇଗଲେ ତା ସ୍ତ୍ରୀକି ସେ ଧରି ପଳେଇବ ନୌକା ନାୟିକା ହେଲେ ବୁଡ଼ିବ ଭେଳା ବୃତ୍ତି ମୋ ପୋଷେ କୁଟୁମ୍ବ ବସାଇ ନାଇଁ ବିବାଦ ସେ କହିଲେ ଯେ ଯେତେ ଯାହା ହେଲେ ମଧ୍ୟ ତମ ପାଦ ନ ଧୋଇ ମୁଁ ବସେଇବି ନାହିଁ ସେଠି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବିଚାର କଲେ ଯେ କି ଭକ୍ତର ଭଗବାନ ଯେ କି ଗୋଟେ ଯୁଗ ପର୍ଯ୍ୟନ୍ତ ସେ ଜଗିଛି ଯେତେବେଳେ କି କ୍ଷୀରାବ୍ଦି ଶୟନରେ ଅନନ୍ତ ଶୟନରେ ଭଗବାନ ଶଯ୍ୟାକୁ ଶୟନ କରିଥିଲେ ଗୋଟିଏ ଗୋଡ଼ ଲକ୍ଷ୍ମୀ ମଞ୍ଚାଳୁଛନ୍ତି ଏବଂ ଆଉ ଗୋଟିଏ ଗୋଡ଼ ସରସ୍ୱତୀ ମଞ୍ଚାଳୁଛନ୍ତି ବୁଝିଲେ ନା ସେତେବେଳେ କଇଁଚଟି ଭାବିଲା ମୁଁ ଯଦି ଯିବି ଭଗବାନ ବିଷ୍ଣୁଙ୍କୁ ମୁଁ ଟିକେ ସେବା କରିଦେବି ତାହେଲେ ଜନ୍ମଚକ୍ରରୁ ମୁଁ ଉଦ୍ଧାର ହେଇଯିବି ସେ ଆସିଲେ ସେବା କରିବା ପାଇଁ ଲକ୍ଷ୍ମୀ ସରସ୍ୱତୀ ବିଚାର ହେଲେ ବିରକ୍ତ ହେଲେ ଅନନ୍ତ କଣ କଲେ ତାକୁ ନାଙ୍ଗରେ ବୁଡେଇକିରି ତାକୁ ଫିଙ୍ଗାଡ଼ି ଦେଲେ ସେ ଯୋଜନ ପଡିଲା ପୁଣି ଆଉ ଆସିଲା କହିଲେ ଯେ ବୋଲେ ମୁଁ ସିନା ନାଞ୍ଜ ବାଟେ ଗଲେ ତମକୁ ମତେ ଫିଙ୍ଗାଡ଼ି ଦଉଛୁ ମୁଣ୍ଡ ବାଟେ ପଳେଇ ଆସିବି ମୁଣ୍ଡ ବାଟେ ପଳେଇ ଆସିଲା କଇଁଚଟା ଯେତେବେଳେ ମୁଣ୍ଡ ବାଟେ ପଳେଇ ଆସିଲା ଶେଷନାଗ କଣ କଲେ ଅନନ୍ତ ଦଂଶନ କରିଦେଲେ ମରିଗଲା ହେଲେ ଜୀବ ହେଲେ ମଧ୍ୟ ପଶୁ ହେଲେ ମଧ୍ୟ ତାର ଭଗବାନ ଠାରେ ମନ ଥିଲା ଭଗବାନ କହିଥିଲେ ନା ତୁ ମୋ ପାଖକୁ ଆସିବାର ଦରକାର ନାହିଁ ଆସନ୍ତା ଜୀବନରେ ତୁ କୈବର୍ତ୍ତ ହେଇ ଜନ୍ମ ହେବୁ ତୋ ପାଖକୁ ମୁଁ ଯିବି ମୁଁ ନିଜେ ଯିବି ତ ସତ୍ୟ ଯୁଗରେ ଯୋଉ କି କଇଁଚ ଥିଲା ସିଏ ହଉଛି ସତ୍ୟ ତ୍ରେତୟା ଯୁଗରେ ଧୀବର ସେ କହିଲେ ଯେ ହଉ ମୁଁ ପାଦଟା ସେବା କରିବାକୁ ସେ ଜଗିଛି ଏଣେ ଭଗବାନ ବିଷ୍ଣୁ ଏବଂ ରାମଚନ୍ଦ୍ରଙ୍କର ଭକ୍ତଙ୍କର ଭଗବାନଙ୍କର ଏଠି ମିଳନ ଆଉ ଗୋଟିଏ ପଦ ବଢାଇ ଦେଲେ
ବଢାଇ ଦେଲେ ପୟ ଭାବଗ୍ରାହୀ ରଘୁବୀର ପୟରେ ଖ୍ୟାଳିତ କରି ବସନେ ପୋଛି ଯେତେବେଳେ ପୟର ଯେ ପାଦଟା ବଢେଇ ଦେଇଛନ୍ତି ପୟ ଯେ ଜଳରେ ବୁଡେଇ ଦେଇଛନ୍ତି ପାଦ ଧୋଇ ଦେଇଛନ୍ତି ବୁଝିଲେ ନା ବସନେ ପୋଛି ଭଗବାନଙ୍କର ପାଦଟାକୁ ସେଠି ପୋଛି ଦେଇଛନ୍ତି ଆଚ୍ଛା ଆଚ୍ଛା ତାଙ୍କେ ବିଚାର ହେଲେଣି ଏଥର ମାଷ୍ଟରଙ୍କୁ ଡାକ ତାଙ୍କ ମାଷ୍ଟରଙ୍କୁ ତାଙ୍କେ ଦେଖିବ ଶ୍ରଦ୍ଧା ନାଇଁ ନାଇଁ ରଖନ୍ତୁ ନମସ୍ତେ ସୁଶ୍ରୀ ବୃନ୍ଦ ଏତିକିରେ ଆଜି ମୁଁ ବନ୍ଦ କରୁଛି ଚାଲୁ ଚାଲୁ ଆରେ ହଉ ଏତିକିରେ ବର୍ତ୍ତମାନ ମୁଁ ଛାନ୍ଦଟା ବନ୍ଦ କରୁଛି ଆଜ୍ଞା ସେ କିଏ ସେ ଆସିଛନ୍ତି ବୁଝିଲେଣି ଆଜ୍ଞା ନିଜେ ସତ୍ୟଭାମା ଆସିଛନ୍ତି ଆଜ୍ଞା ଯଦି ସତ୍ୟଭାମା ଆସିଛନ୍ତି ଉଦ୍ଦେଶ୍ୟ ନେଇ ଆସିଛନ୍ତି ବୁଝି ଆସିଲେ ହଁ ବୁଝିବି ଆଜ୍ଞା ଏ ମଣିମା ତୁମେ ନିଃଶ୍ୱାସ ସମୟରେ କୋଉ ଉଦ୍ଦେଶ୍ୟରେ ଆସିଛ କହିଲ ମା ଆମେ ଦର୍ଶନ କରିବା ସକାଶେ ଆସିଅଛୁ ଦର୍ଶନ କରିବା ସକାଶେ ଆସିଅଛୁ ଦର୍ଶନ ହଁ ଦର୍ଶନ ସକାଶେ ଆସିଅଛ ଦର୍ଶନ ଦେଲେ ପଳେଇବ ନା ଆଜ୍ଞା ସେ କହୁଛନ୍ତି ଦର୍ଶନ ସକାଶେ ଆସିଅଛ ଦର୍ଶନ ଶ୍ରୀକୃଷ୍ଣଙ୍କ ନାରୀ ସୁରଦ ସୁନ୍ଦର କାଳୀ সহিত বন্ধাইছ মধ্যে সত্যের সহিত ସତ୍ୟଙ୍କ ସହିତ ବନ୍ଧାଇଛ ମତେ ସେ ବାବୁ କହିଛନ୍ତି ଆମର କାଳିଆ ବାବୁ କହିଛନ୍ତି ଗୋଟେ ଓଡିଶୀ ବୋଲି ବୋଲ